ନମସ୍କାର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ଗୋଟେ ସୁନ୍ଦର ଜିନିଷ ଆଲୋଚନା କରିବା, ଯାହାକି ଘରର ମହିଳାମାନଙ୍କ ପାଇଁ ବିଶେଷ ପ୍ରଯୁଜ୍ୟ। ତ ସାଙ୍ଗମାନେ, ଆଗକୁ ସାବିତ୍ରୀ ବ୍ରତ ଆସୁଛି। ତ ଏଇ ବର୍ଷ ଜୁନ 6 ତାରିଖରେ ସାବିତ୍ରୀ ବ୍ରତ ପାଳନ କରିବୁ। ତ ଏହି ପବିତ୍ର ଦିନରେ ମହିଳାମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ ନିମନ୍ତେ ଉପବାସ ରଖିଥାନ୍ତି। ତେବେ ଏହି ଦିନରେ ଆପଣ ସିନ୍ଦୁର ଡବାରେ ରଖନ୍ତୁ ଏହି ଗୋଟାଏ ଜିନିଷ, ଯାହାକି ସ୍ୱାମୀମାନଙ୍କୁ କୋଟିପତି କରିବାରେ ସାହାଯ୍ୟ କରିବ। ହିନ୍ଦୁ ପରମ୍ପରା ଅନୁଯାୟୀ ବିବାହିତ ମହିଳାମାନଙ୍କ ପାଇଁ ସିନ୍ଦୁରର ମହତ୍ତ୍ୱ ବହୁତ ଅଧିକ ରହିଥାଏ। ସିନ୍ଦୁର ବିବାହର ପ୍ରତୀକ ମନାଯାଏ ଏବଂ ବିବାହ ହୋଇଥିବା ମହିଳାମାନେ ସ୍ୱାମୀଙ୍କ ମଙ୍ଗଳ ଓ ନିଜ ସୁହାଗକୁ ସୁରକ୍ଷିତ ରଖିବା ପାଇଁ ସିନ୍ଦୁର ମଥାରେ ଧାରଣ କରନ୍ତି। ମାତ୍ର ସିନ୍ଦୁର ଲଗାଇବା ସମୟରେ ଆମେମାନେ କିଛି ଭୁଲ କରିଥାଉ, ଯାହା ଅଶୁଭ ଘଟାଇଥାଏ। ତେବେ ଆଜି ଆପଣଙ୍କୁ ସେହି ବିଷୟ ଭୁଲ ସମ୍ବନ୍ଧରେ କହିବୁ, ଯାହାକୁ ଜାଣିବା ଦ୍ୱାରା ଆପଣ ତାକୁ ପୁନର୍ବାର ସେହି ଭୁଲକୁ କରିବେ ନାହିଁ। ଆଧୁନିକ ସମାଜରେ କିଛି ଲୋକମାନେ ସିନ୍ଦୁରର ମୂଲ୍ୟକୁ ପରିବର୍ତ୍ତନ କରିଦେଇଛନ୍ତି। ଶିକ୍ଷିତ ମହିଳାମାନେ ସମାଜରେ ନିଜର ପରିଚୟ ସୃଷ୍ଟି କରିବା ହେତୁ ସିନ୍ଦୁର ଧାରଣ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯେଉଁ ମହିଳାମାନେ ମଥାରେ ସିନ୍ଦୁର ଧାରଣ କରନ୍ତି ନାହିଁ, ତାଙ୍କ ସ୍ୱାମୀଙ୍କ ଜୀବନ, ଧନ ଓ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଇଥାଏ। ଆସନ୍ତୁ ଜାଣିବା ବିଧିବିଧାନ ସମ୍ବନ୍ଧରେ। ପ୍ରଥମ କଥା ହେଲା, ବିବାହିତ ମହିଳାମାନଙ୍କୁ ନିଜ ପଇସାର କ୍ରୟ କରାଯାଇଥିବା ସିନ୍ଦୁରକୁ ପିନ୍ଧିବା ଉଚିତ। ଅନ୍ୟ ମହିଳା ବ୍ୟବହାର କରୁଥିବା ସିନ୍ଦୁର ଲଗାଇବା ଅଶୁଭ ହୋଇଥାଏ ଏବଂ ତାଙ୍କ ସ୍ୱାମୀଙ୍କୁ ଧନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥାଏ। ଦ୍ୱିତୀୟରେ, ବିବାହିତ ମହିଳାମାନଙ୍କୁ ଉପହାରରେ ମିଳିଥିବା ସିନ୍ଦୁରର ପ୍ରୟୋଗ କରିବା ଅନୁଚିତ। ତୃତୀୟରେ, ସ୍ନାନ କରିବା ପରେ ସିନ୍ଦୁର ଲଗାଇବା ଉଚିତ। ଚତୁର୍ଥରେ, ସିନ୍ଦୁର ଲଗାଇବା ସମୟରେ ସ୍ୱାମୀର ଲମ୍ବା ଆୟୁ ଓ ସୁସ୍ଥ ଜୀବନର କାମନା କରି ଧାରଣ କରିବା ଉଚିତ ହୋଇଥାଏ। ପଞ୍ଚମରେ, ସିନ୍ଦୁରକୁ ଲଗାଇବା ବେଳେ ମାତା ପାର୍ବତୀଙ୍କୁ ଧ୍ୟାନ କରି ଲଗାଇବା ଦ୍ୱାରା ଅଖଣ୍ଡ ସୌଭାଗ୍ୟବତୀର ବରଦାନ ପ୍ରାପ୍ତି ହୋଇଥାଏ। ଷଷ୍ଠରେ, ମାସିକ ଧର୍ମ ଚାଲୁଥିବା ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ, ନଚେତ୍ ସିନ୍ଦୁରର ଅପମାନ ହୋଇଥାଏ। ସପ୍ତମରେ, ସିନ୍ଦୁର ତଳେ ପଡ଼ିବା ବହୁତ ଅଶୁଭ ମନାଯାଏ, ତେଣୁ ଆପଣ ପିଲାମାନଙ୍କ ଠାରୁ ଓ ଯେଉଁ ସ୍ଥାନରେ ରଖିଲେ ଯେପରି ତାହା ନ ପଡ଼ିବ ସେହି ସ୍ଥାନରେ ତାହାକୁ ରଖନ୍ତୁ। କାହାରି ଆଗରେ ସିନ୍ଦୁର ଲଗାନ୍ତୁ ନାହିଁ, ତାହା କରିବା ଦ୍ୱାରା ଆପଣ ଦୁହିଁଙ୍କ ଭିତରେ ପ୍ରେମ କମିଯାଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ମହିଳା ସିନ୍ଦୁରକୁ ଛୁଟି ସମୟରେ ଲଗାଇ ଦେଇ ରଖିଥାନ୍ତି, ସମାଜରେ ତାଙ୍କ ସ୍ୱାମୀମାନଙ୍କ ସମ୍ମାନ ମଧ୍ୟ ଲୁଚି ଯାଇଥାଏ। ତେଣୁ ସିନ୍ଦୁରକୁ ସବୁବେଳେ ଚୁଟିର ବାହାରେ କପାଳରେ ମଧ୍ୟଭାଗରେ ଧାରଣ କରିବା ଉଚିତ। ସିନ୍ଦୁର ଡବାରେ ପଇସା ରଖିବା ଅତ୍ୟଧିକ ଶୁଭ ମନାଯାଏ, ତେଣୁ ସାବିତ୍ରୀ ବ୍ରତ ପରେ ପରେ ଯେଉଁ ମହିଳାମାନେ ସିନ୍ଦୁର ଶଙ୍ଖା ସିନ୍ଦୁରକୁ ପୂଜା କରି ଆଣିଥାନ୍ତି, ସେହି ଶଙ୍ଖାକୁ ହାତରେ ଧାରଣ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।